माँ को भल पाउथुव ଆଜ୍ଞା माँ जो ବାପା जीवन ମାଙ୍କ में ଛଡା କିଏ ଆଉ? अरे माइकी ना 100 मिलो माँ मिलोनी ଆଜ୍ଞା भाई मारे भाई कहो भल पाई कि भाई जाती मो भाई मैंने कही मु जाऊनी ଆଜ୍ଞା ଆଜ୍ଞା ହଉ ମା ଯତ୍ନ ନେବେ ନିଜର ମୁଁ ଆପଣଙ୍କୁ ବହୁତ ଜଲ୍ଦି ଯିବି तू बोल था माँ को देख मोचे दे ଆଜ୍ଞା तू आवरे आ गई ମା ଠୁ କରି ये बहु पिला छाड़ो এই ଭିଡିଓଟା ଦେଖିଲା ପରେ ମୁଁ କେବଳ ଏତିକି ଭାବୁଛି କି ଏ ଯୋଉ ବୁଢୀ ମହିଳା ଜଣକ ଇଏ ହଉଛି ବୃଦ୍ଧାଶ୍ରମରେ ରହିବା ହିଁ ଯୋଗ୍ୟ। ଆର କୌଣସି ଅଧିକାର ନାହିଁ ଘର ଯାଇ ରହିବାର। ଘର ସଂସାର ସ୍ତ୍ରୀ ପିଲା ଛୁଆ ସ୍ୱାମୀ କି ବୋହୂ ଏମାନଙ୍କ ପାଖରେ ରହିବା ଯୋଗ୍ୟ ନୁହଁ। କାରଣ ଇଏ ନିଜ ବୋହୂକୁ ଆକ୍ସେପ୍ଟ କରିପାରୁନି। ଗୋଟେ କଥା ମୁଁ ଭାବୁଛି କି ଗୋଟେ ଝିଅ ଗୋଟେ ମା କେତେବେଳେ ହୁଏ? ବାହା ହେଲେ ପିଲା ଛୁଆ ହେଲା ପରେ ସଂସାର ହେଲା ପରେ ମା ହୁଏ। ଗୋଟେ ଗୋଟେ ମା ଆସିବ କୋଉଠୁ? ଗୋଟେ ଝିଅ ହିଁ ତ ମା ହବ ନା। ତେଣୁ ଯଦି ୟା ବୁଢୀର କହିବା କଥା କି ତୁ ଝିଅ ଫିଅ କିଛି ଅନାନା, ତୁ ବୋହୂ ଟୋକିଙ୍କୁ ଅନାନା, ତୁ ଛାଡ ତାଙ୍କୁ ସବୁ କେତେ ଆସିବେ, ମା ମିଳିବେନି ବାପା ମିଳିବେନି। ଠିକ କଥା, ବାପା ମା ଗୋଟେ ଟାଇମ ମିଳିବେନି, କିନ୍ତୁ ତା ବୋଲି ନୁହେଁ ଯେ ଗୋଟେ ଅନ୍ୟ ଝିଅକୁ ଛାଡିଦବ। କାରଣ ତମ ମା ଯୋଉ ଯୋଉ ପୁଅକୁ ତମେ କହୁଛ କି ସେ ଝିଅକୁ ଅନା ମା କୁ ଅନା, ସେ ମା ବି ଗୋଟେ ଝିଅ, ସିଏ ବି ଗୋଟେ ତମ ଘରକୁ ଝିଅ ହେଇକି ଆସିଛି, ତାପରେ ସେ ମା ହେଇଛି। ତେଣୁକରି ତମେ ଗୋଟେ ଝିଅକୁ ଘରକୁ ଆଣିକି ଆସିଲା ପରେ ସେ ଯାଇ ମା ହବ। କିନ୍ତୁ ଏମିତି କହିବା କଥା ନୁହେଁ କି ସେ ଝିଅକୁ ଆଣନା, ସେ ଝିଅ ଭଲ ନୁହଁ, ଏସା ତେସା, ଏସବୁ ଛୋଟ ମାନସିକତା। ଏଇ କାରଣ ଯୋଗୁରୁ ହିଁ ବୁଢୀ ଏଠି ବୃଦ୍ଧାଶ୍ରମରେ ଅଛି।